হইলা শূন্য যে ওরা রকম জানব ওরা রকম ହେଲା ଏତିରେ ଚିହ୍ନା ପରିଚୟ ନାହିଁ ହେଇପାରେ ନାଇଁ ହେଲା କି ରହିଗଲା ବାକିଆ ଆହାରୁ ପଚରାବାକୁ ପଡ ପଚର ଆଗ ରୂପ ତ ହନୁ ବଦନ ଯେ କାକ ସରିତ ବଦନ କାକ ସରିତ ବଦନ ମାକଡ଼ ମୁଁ ଆଉ କାଁ କାଁ ବୋଝ ଡାକି ଆଗୋ ଏକା ରହିଲ ବନର ଦେଖିଏ ଧନୁ ଧରିଥିଲେ ଯେ ବି କହିବାକୁ ପଡବା ବୋଲେ ଛାଡୁ ନାହିଁ ବସ ଠିକ ଅଛି ଆଗ